ଆଜି ଆମେ ବୁଲିବାକୁ ଯାଇଥିଲୁ କେନ୍ଦୁଝରର କାଳୀ ପୂଜା ମେଳା। ତ ଚାଲନ୍ତୁ ଦେଖିବା ଆଜି କେନ୍ଦୁଝର କାଳୀ ପୂଜା ମେଳାର ଗୋଟେ ଛୋଟିଆ ଝଲକ। ତ ସନ୍ଧ୍ୟାବେଳେ ଆମେ ସମସ୍ତେ ଏଇଠି ମିଶିକି ବାହାରି ପଡିଥିଲୁ କାଳୀପଡିଆ ମେଳାକୁ ବୁଲାବୁଲି କରିବା ପାଇଁ। ସେଇଠି ପହଞ୍ଚି ସାରିବା ପରେ ଆମେ ପ୍ରଥମେ ଯାଇକି ମାଆଙ୍କର ଦର୍ଶନ କଲୁ ଆଉ ମାଆଙ୍କୁ ଦେଖି ସାରିବା ପରେ ମନକୁ ବହୁତ ହି ଶାନ୍ତି ଲାଗିଲା। ମାଆଙ୍କର ଦର୍ଶନ କରି ସାରିବା ପରେ ମେଳା ଭିତରକୁ ଯିବା ସମୟରେ କି ଭିଡ, ବାପରେ! ଏତେ ଭିଡ ଭିତରେ ବି ଆମେ ଯାଇକି ପହଞ୍ଚି ଯାଇଥିଲୁ ରାମଦୋଳିରେ। ବସିବା ତ ଦୂରର କଥା, ହେଲେ ଏତେ ବଡ ଦୋଳିକୁ ଦେଖିକି ମୋର ତଳୁ ହିଁ ମୁଣ୍ଡ ବୁଲାଣି, ଆଉ ବସିବି କଣ? ଖାଲି ରାମଦୋଳି ନାହିଁ ମୋ ସାଙ୍ଗମାନେ, ଡଙ୍ଗା ଦୋଳି ଆଉ ସବୁଠାରୁ ଖତରନାକ ଥିଲା ଏଇ ସୁନାମି। ଭାଇ ସାହାବ, ଦୂରରୁ ଦେଖିଲା ବେଳକୁ ଏତେ ଡର ଲାଗୁଛି ଆଉ ସେଇଠି ବସିବା ପାଇଁ ବହୁତ ହି ସାହସ ଦରକାର, ଯୋଉଟା କି ମୋର 12 ବର୍ଷ ତପସ୍ୟା କଲେ ବି ହେଇପାରିବନି। ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ସବୁ ମେଳାରେ ଥିଲା ଆଉ ଏଥର ମେଳାରେ ତ ଜଲପରି ଶୋ ବି ପଡିଥିଲା। ହଉ ଛାଡ଼, ସେ ସବୁ ଜଲପରି ଶୋରୁ ତ ଆମକୁ କିଛି ମିଳିବନି। ସେଥିପାଇଁକା ଆମେ ଚାଲୁ ଏବେ କିଣାକିଣି କରିବା ପାଇଁ। ଆଉ ଏଠି କିଣିବା ସମୟରେ ଦେଖନ୍ତୁ ମାମା ସହିତ କଣ ହିଁ ହେଲା। ତାପରେ ମୁଁ ବି ପଳେଇ ଆସିଥିଲି ଟିକେ ଷ୍ଟେସନାରୀ ସାମାନ ଦେଖିବା ପାଇଁ। ଆଉ ଏଇଠି ଜିନିଷ ସବୁକୁ ମୁଁ ଏମିତି ଦେଖୁଛି, ଯେମିତିକି ପୁରା ଦୋକାନଟାକୁ ଆଜି ମୁଁ ହିଁ ନେଇଯିବି। ମେଳାକୁ ଆସିବୁ ଆଉ ଖାଲି ପେଟରେ ଘରକୁ ଯିବୁ କି? ସେଇଟା ତ ହବନି ନା। ସେଥିପାଇଁକା କିଣାକିଣି ସରିବା ପରେ ଏଇଠି କିଛି କିଛି ଆମେ ଖାଇନେଲୁ। ଖିଆ ଖିଇ ସରିବା ପରେ ପରିଶେଷରେ ଗୋଟେ ଗୋଟେ କୁଲଫି ଆଇସ୍କ୍ରିମ ମଧ୍ୟ ଖିଆ ହେଲା। ଖାଇଲେ ବି ଯଦି ଲାଷ୍ଟରେ ଗୋଟେ ଆଇସ୍କ୍ରିମ ନ ଖିଆ ହେଇଥିବ, ସେଇ ଖାଇବାଟା ମତେ ଅଧୁରା ହିଁ ଲାଗେ। ହଁ, ଆଇସ୍କ୍ରିମ ଟା ନ ଖାଇଲେ କଣ ହବ କି? ତ ସାଙ୍ଗମାନେ, ଏଇଟା ଥିଲା ମୋର ଆଜିର କାଳୀ ପୂଜା ମେଳାର ବୁଲାବୁଲିର। ଆପଣମାନଙ୍କୁ ମୋର ଏଇ ମିନି ଭ୍ଲଗଟି କେମିତି ଲାଗିଲା, ମତେ ଗୋଟେ କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।